नमस्कार प्रिय दर्शक वृंद, मुँ अपराजिता आपणक अनुग्रह सत्य जीवन कार्यक्रम को स्वागत जनाउछि। जेमती आम जानिअछु द क्रिश्चियनिटी रो मूल विश्वास रहुछि कि जीशु ख्रीष्ट आम पई जीवन दे अछन्ति, तो आसंतु आज एही टॉपिक उपर आम आलोचना करिबा। आम मध्यरे अछन्ति डॉक्टर बिशप हेमप्रसाद दास। नमस्कार। नमस्कार सर। नमस्कार। तो सर, जेमती आम शुणीअछु कि क्रिश्चियनिटी जो मेन फेथ अछि कि जीशु ख्रीष्ट आम पई जीवन दे अछन्ति आउ से मृत्यु को हमें सेलिब्रेट करू छु, तो काही कि सारे मृत्यु को हमें सेलिब्रेट करू छु। देखंतु प्रभु जीसस ख्रीष्टंकर मृत्यु को आज सारा पृथ्वीर लोक ताको बहुत भक्ति रे मानते पालन करते। एपाई कारण जीशु ख्रीष्टंकर मृत्यु गोटे साधारण मृत्यु नथिला। देखंतु के जन व्यक्ति मरीज तार गोटे नेचुरल डेथ थला, से मरीगले तापरे लोके मन पकाती, किंतु जीशु ख्रीष्टंकर मृत्यु सेमती ना। ताकर मृत्यु पछरे बहुत बड़ ईश्वर योजना थिला, तेणु से योजना मनीष मान निम्ते थिला। जमती आम देखु गोटे व्यक्ति जिते मरी जा देहटा खराब है कि बयस हो गला, सी मरीगला है लोक मन पका तार भूली जाते, कारण सी तो आसाला मरब सब जानते, किंतु जीशु ख्रीष्ट बार्ध्य बार्ध्य मानते ओल्ड एज से मरी ना, बुढ़ा है कि मरना। हि वाज 33 इयर्स 33 वर्ष बयस एंड मृत्यु से सुइसाइड कर मरी ना कि नेचुरल ना, नेचुरल डेथ नुह। आम जब बाइबल को पढ़ा से लिखा हो से मनीषर पापर प्रायश्चित करने से निजक से कृषि बलिदे तेणुक ये जो मृत्युटा आम मृत्यु कहानी आम आम कह निजक कृष से बली हेले तेणुक मृत्यु इज सो इम्पोर्टेंट। मरवा अलग किंतु निजक बली देवा सियाफे लिखा जा मनीषर पापर प्रायश्चित करने से निजक बली कले शरीर को उत्सर्ग कले बली हेले। तेणुक जीशु ख्रीष्ट मृत्यु इक्वल टू सैक्रिफाइस, खाली मृत्यु बोली कहले हेनी हि सैक्रिफाइस, सी निजक बली कले बली हेले। तेनाली बारंबार कहते बली कहीं हेले कौन पर मनीषर पापर प्रायश्चित करने बली हेले। तेणुकर मृत्यु को सारा वर्ल्ड रे सारा पृथ्वी एथिपाई लोके मन पकाती पालन करती, कारण ताहांकर मृत्यु खाली मृत्यु नथला सेरा मनीषर पापर प्रायश्चित से निजक बली देते। तो एते जो पेनफुली जो डेथ तंग फेस करछन्ति सर, कोन माने बोटे बडो रीजन हे परे बाइबल रे गुटे शब्द लेखाय छि जे रक्तपात बिना पापर प्रायश्चित हुएनि। तेणु प्रभु जीशु ख्रीष्ट को तांको शरीर रे आपण देखिबे जेतुल तां क्रूसर कुसारपित कराला, हाथ रे कंटा मारछन्ति, पाद रे कंटा मारछन्ति, तो सेटु रक्त बाहर छि। किंतु बाइबल अनुसार जीशु ख्रीष्टंकर शरीर संपूर्ण रक्त बॉडी जी रक्त अच्छे सबू रक्त मनीषर पापर प्रायश्चित पातीत हवा दरकार था। ओके, तेणु एमितिया भाव में मृत्युवरण से करवा आवश्यक था जो द्वारा कि शरीर रक्त सब निगड़ी बाहरी शरीर सबू रक्त मानते बाहरी सेटा पापर प्रायश्चित हो। तेणुक प्रभु जीशु ख्रीष्ट को क्रूस चढ़े कंटार कंटा विध करने पूर्व ताकू करडार प्रहार कराइला। आप चाहिए जो जो करडार जीशु ख्रीष्ट प्रहार कराइला से करडार सामने मुन लगे मुन में कंटा लगी थाए, तो जीशु ख्रीष्ट को प्रहार करते समय से कंटा से मंस लग जा टाणु थे से समय जीशु ख्रीष्ट से मैंने से कंटार मंस बाहरी पड़ता एमती चालीस थर मार करडार प्रहार कर। तो जीशु ख्रीष्ट को जो करडार प्रहार कले माने से जो कंटा गुड़ा शरीर लगुला टाणी समय मंस बाहरी पड़ता ताद्वारा शरीर सब रक्त मानते झरी पड़ता है। तो मानने जीशु ख्रीष्ट चाहूल कि शरीर सब रक्त मनीषर पापर प्रायश्चित मानने निगाड़ी हो जाओ बाहरी जाओ, तेणुक दैट काइंड ऑफ पेनफुल प्रोसेस रे प्रक्रिया जीशु ख्रीष्ट मृत्यु निजी बड़ी कर। आमे जेमते ओल्ड टाइम्स रे देखि थिलु कि पशु मानन को बलि दिया जाउथि, करेक्ट, तो काहे कि पशु मानन को बलि न देके से निजो को बलि दै छथि। सब संस्कृति रे
ଆମେରିକା ଭାରତ କଥା କହିବାନି, ସବୁ ସଂସ୍କୃତିରେ ଆପଣ ଦେଖିବେ ମଣିଷ ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ପଶୁର ବଳି ଦେଉଛି। ତେଣୁ ଆଗରେ ଇସ୍ରାଏଲ ଲୋକମାନେ ମଧ୍ୟ ପଶୁର ବଳି ଦେଉଥିଲେ, ଆଉ ପଶୁର ବଳି ଦେଇ ସେମାନେ ନିଜର ପାପର ପ୍ରାୟଶ୍ଚିତ କରୁଥିଲେ। ଅନେକ ହେଇଗଲେ ପାପ ନିଜେ ସେମାନେ ସେମାନେ ପାପ ଥାନ୍ତି, ତାଙ୍କ ଯେଉଁମାନେ ପାପ ଥିଲା କିନ୍ତୁ ସେମାନଙ୍କ ପାପର ପ୍ରାୟଶ୍ଚିତ ଆବଶ୍ୟକ ଥିଲା। ତେଣୁ ସେମାନେ କ'ଣ କରୁଥିଲେ ନା ଗୋଟେ ପଶୁ ଆଣୁଥିଲେ, ଗୋଟେ ମେଣ୍ଢା ଆଣୁଥିଲେ କିମ୍ବା ଛେଳି ଆଣୁଥିଲେ, ଆଣିକି ସେମାନେ ସେ ତା ଉପରେ ହାତ ଦେଉଥିଲେ ତାକୁ ବଧ କରିବା ପୂର୍ବରୁ। ହେଲେ ହାତ ହସ୍ତାର୍ପଣ କରୁଥିଲେ, ତା ମାନେ ହେଲା ଆମର ସମସ୍ତ ପାପ ବର୍ତ୍ତମାନ ଆ ଉପରେ ଏଇ ପଶୁ ଉପରେ ଆସିଗଲା ହେଲା। ତା'ପରେ ସେ ପଶୁକୁ ବଧ କରୁଥିଲେ। ସିଗ୍ନିଫିକାଣ୍ଟଲି କ'ଣ ହେଉଥିଲା ନା ତା ମାନେ ନିଦର୍ଶନ ହିସାବରେ ସେ କହୁଥିଲେ ଯେ ଆମର ସମସ୍ତ ପାପ ବର୍ତ୍ତମାନ ଆସିଗଲା କାହା ପାଖରେ, ଏଇ ମେଷ ପାଖରେ, ଏଇ ଛେଳି ଉପରେ। ତା'ପରେ ବଧ କରାଯାଉଥିଲା ସେ ସମୟରେ, ଏମିତି ଲାଗୁଥିଲା କି ସେଇ ସେଇ ପଶୁଟି ଆଙ୍କର ପାପ ପାଇଁ ସେ ବଧ ହେଲା ହେଲା। ତ ଏଇ ଯେଉଁ ଗୋଟେ ବିଧିବିଧାନ ଥିଲା ଯେ ମଣିଷ ତା'ର ପାପର ପ୍ରାୟଶ୍ଚିତ ପାଇଁ ପଶୁର ବଳି ଦେଉଥିଲା, କିନ୍ତୁ ବାଇବେଲ ଲେଖା ହେଇଛି ଯେ ପଶୁର ରକ୍ତ ପଶୁର ବଳି ମଣିଷର ପାପ ପ୍ରାୟଶ୍ଚିତ କରିପାରିବନି। ଯଦି ମଣିଷ ପାପ କରୁଛି ତାହେଲେ ମଣିଷର ମଣିଷ ହିଁ ବଳି ହେବାକୁ ପଡ଼ିବ, କି ମଣିଷ ପାପ କରୁଛି ମଣିଷ ରକ୍ତ ହିଁ ତା'ର ପାପର ପ୍ରାୟଶ୍ଚିତ କରିବ। ତେଣୁକରି ପଶୁ ମଣିଷର ପାପ ହରଣ କରି ନ ପାରେ, ତେଣୁକରି ଯୀଶୁ ଖ୍ରୀଷ୍ଟଙ୍କୁ ଆସିବାକୁ ପଡ଼ିଲା। ସାର୍ ଆପଣ ଗୋଟେ ଜିନିଷ କହିଲେ ବହୁତ ଭଲ ଲାଗିଲା କି ଯୀଶୁ ଖ୍ରୀଷ୍ଟ କୃଷ ଉପରେ ଆମର ପାପ ବହନ କରୁଛନ୍ତି, ସାର୍ ଏଇଟା ଟିକେ ଏକ୍ସପ୍ଲେନ୍ କରନ୍ତୁ କେମିତି ଆମର ପାପ ବହନ। ହଁ କରେକ୍ଟ, ମୁଁ ଯେମିତି କହୁଥିଲି ପୁରାତନ ନିୟମରେ ସେମାନେ କ'ଣ କରୁଥିଲେ ପୂର୍ବ କାଳରେ, ସେ ମନେକର ଗୋଟେ ବ୍ୟକ୍ତି ପାପ କଲା, ତାଙ୍କ ପରିବାର ସମସ୍ତେ ପାପ କରୁଛନ୍ତି, ତ ସେମାନେ ଫ୍ୟାମିଲି ପାଇଁ କ'ଣ କରୁଥିଲେ ଗୋଟେ ମେଷ ଆଣୁଥିଲେ ଆଣୁଥିଲେ ଏମିତି କହୁ ତା'ପରେ ହସ୍ତାର୍ପଣ କରୁଥିଲେ, କହୁଥିଲେ ବୋଧେ ଆମର ସମସ୍ତ ପାପ ବର୍ତ୍ତମାନ ତୋ ନିକଟକୁ ଚାଲିଗଲା ଏବଂ ବର୍ତ୍ତମାନ ତୁ ମରିବୁ, ଏବଂ ତୁ ମରିବା ଦ୍ୱାରା ଆମେ ମରିବା ସଦୃଶ ହେଲା, ଆମ ପାପ ପାଇଁ ତୁ ମଲୁ। ତାକୁ ଅଦଳ ବଦଳ କୁହାହେଉଛି, ସବଷ୍ଟିଚ୍ୟୁସନ୍ ଡେଥ୍, ମାନେ ମୋ ବଦଳରେ ଏ ପଶୁଟି ମରୁଛି, ମୁଁ ପାପ କରିଛି ମୁଁ ଦଣ୍ଡ ପାଇବା କଥା, କିନ୍ତୁ ମୋ ବଦଳରେ ଏ ପଶୁଟି ମୋ ପାପ ବହନ କରୁଛି, ସେ ପ୍ରାଣତ୍ୟାଗ କରୁଛି। ଏକ୍ଜାକ୍ଟଲି ଡିସ୍କ୍ରିପ୍ସନ୍ ସେମିତି କରୁଛନ୍ତି, ଆମେ ସମସ୍ତେ ପାପ କରିଛୁ ଆମେ ଦଣ୍ଡ ପାଇବା କଥା, କିନ୍ତୁ ବଡ଼ କଥା ହେଲା ଈଶ୍ୱର ଆମକୁ ଦଣ୍ଡ ଦେବାକୁ ଚାହାନ୍ତି ନାହିଁ। ସେ କହିଲେ ମୁଁ ମଣିଷ ପାପ କରୁଛି କିନ୍ତୁ ମଣିଷକୁ ଦଣ୍ଡ ଦେବାକୁ ଚାହିଁନି। ତେଣୁ ଈଶ୍ୱର କ'ଣ କଲେ, ସେ କହିଲେ ମୁଁ ନିଜେ ପ୍ରଭୁ ଯୀଶୁଙ୍କ ରୂପରେ ମୁଁ ଆସି ସେ ଯେମିତି ପଶୁ ଉପରେ ହସ୍ତାର୍ପଣ କଲା ପରେ ସେ ତାକୁ ହତ୍ୟା ମାନେ ବଧ କରାଉଥିଲା, ସେ ପାପ ବହନ କରୁଥିଲା, ଏକ୍ଜାକ୍ଟ ସେମିତି ମୁଁ ମଣିଷର ପାପକୁ ବହନ କରିବି ଏବଂ ମୁଁ ମଣିଷ ପାଇଁ ମୁଁ ନିଜକୁ ମଣିଷ ନିମନ୍ତେ ମୁଁ ପ୍ରାଣତ୍ୟାଗ କରିବି, ତା'ର ପାପ ମୁଁ ବହନ କରିବି। ଆଚ୍ଛା, ୟାକୁ ମୁଁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଫର୍ ଏକ୍ଜାମ୍ପଲ୍, ଦୁଇ ଭାଇ ଯାଉଛନ୍ତି ସ୍କୁଟିରେ ହେଲା, ମନେକର ଯେଉଁ ଭାଇଟା ଚଲାଉଛି ସାନ ଭାଇଟା ସେ ଟ୍ରାଫିକ୍ ନିୟମ ମନେକର ଭାଙ୍ଗିଦେଲା, ତାକୁ ଟ୍ରାଫିକ୍ ପୋଲିସ ଧରିଲେ, ଦେଲା ପରେ ତାକୁ ଫାଇନ୍ ପଡ଼ିଲା, ମନେକର 5,000 ଫାଇନ୍ ପଡ଼ିଲା, ସେ କହିଲା ଫାଇନ୍ ଦେବ ନହେଲେ ଚାଲିବ ଜେଲ୍କୁ। ତ ସାନ ଭାଇ ପାଖରେ ପଇସା ନାହିଁ, ତ ବଡ଼ ଭାଇ ଯେଉଁ ବସିଥିଲା ପଛରେ ସିଏ 1,000 ଫାଇନ୍ ଦେଇଦେଲା। ପାପ କରିନି ବଡ଼ ଭାଇ, ପଛରେ ବସିଛି, ଭୁଲଟା ସାନ ଭାଇ କରିଛି, କିନ୍ତୁ ତା'ର ପାପର ପ୍ରାୟଶ୍ଚିତ ପଛରେ ବସିଥିବା ବଡ଼ ଭାଇଟା କରିଛି। ତାକୁ ଅନ୍ୟ ଭାଷା ଯଦି କହିବା, ବଡ଼ ଭାଇଟା ସାନ ଭାଇର ପାପ ସିଏ ବହନ କଲା ଏବଂ ସେ ପେଡ୍ କଲା, ସେ ପେ କଲା, ସେ ପ୍ରାୟଶ୍ଚିତ କଲା, ବୁଝିପାରିଲେ, ତା ବିହାଫରେ ସିଏ ପେ କଲା। ଏକ୍ଜାକ୍ଟଲି ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହୋଲ୍ ୱାର୍ଲ୍ଡ ପାଇଁ କରିଛନ୍ତି, ପୃଥିବୀର ସମସ୍ତ ମନୁଷ୍ୟ ପାଇଁ କରିଛନ୍ତି। ଆମେ ପାପ କଲୁ ସ୍କୁଟିରେ ବସିକିରି, ଆମେ ଦଣ୍ଡ ପାଇବା କଥା, କିନ୍ତୁ ସେ ଦଣ୍ଡ ସେ କହିଲେ ଆଙ୍କୁ ଛାଡ଼ିଦେବ, ମୁଁ ଦେଇଦେଉଛି, ମୁଁ ହିଁ ଦେଇଦେବି। ତେଣୁ ଯୀଶୁଖ୍ରୀଷ୍ଟ ଗୋଟେ ବାଇବଲର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଯଦି ଆମେ କହିବା ପୁରା ବାଇବଲକୁ ଆପଣ ଯଦି ବୁଝିବାକୁ ଚାହିଁବେ, କିମ୍ବା ପୁରା ଖ୍ରୀଷ୍ଟିଆନ ବିଶ୍ୱାସକୁ ଆପଣ ଯଦି ବୁଝିବାକୁ ଚାହିଁବେ, କୁହନ୍ତୁ ଗୋଟିଏ ଶବ୍ଦରେ, ଗୋଟିଏ ଶବ୍ଦ ହେଉଛି ସେ ତୁମ ପାଇଁ ତୁମ ପାପକୁ ସେ ବହନ କଲେ ଯୀଶୁଖ୍ରୀଷ୍ଟ, ଆଉ ସେ ତୁମ ପାପର ପ୍ରାୟଶ୍ଚିତ କରିଛନ୍ତି। ଯଦି ଯେତେବେଳେ ଏଇ ବଡ଼ ଭାଇଟି ଦେଲା, ବଡ଼ ଭାଇଟି ଯେଉଁ ଫାଇନ୍ଟା ଦେଲା ଟ୍ରାଫିକ୍, ପାପଟା ବହନ କଲା, ତ ଏକ୍ଜାକ୍ଟଲି ସେମିତି ଯୀଶୁଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପକୁ ବହନ କରିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଖବର, ସମସ୍ତେ ଜାଣିବା କଥା। ଇଟ୍ସ ରିଅଲି ଏ ଗୁଡ୍ ନ୍ୟୁଜ୍ କାଇଣ୍ଡ ସର୍, ଦ୍ୟାଟ୍ସ ୱାଇ ଇଟ୍ ଇଜ୍ ସେଡ୍, ତେଣୁ ବାଇବଲ୍ ବି ଲେଖା ହେଇଛି ସୁସମାଚାର, ଗୁଡ୍ ନ୍ୟୁଜ୍, କି ଆମମାନଙ୍କର ଆମମାନଙ୍କୁ ଆଉ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବନି, ଆମର ପାପର ପ୍ରାୟଶ୍ଚିତ ଆମେ କିଛି କରିବାକୁ ପଡ଼ିବନି। ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ ଏଥିପାଇଁ କି ଆମର ପ୍ରାୟଶ୍ଚିତ ସିଏ କରିବେ, ଆମର ଦଣ୍ଡକୁ ସିଏ ବହିବେ, ଆମ ଫାଇନ୍କୁ ସିଏ ଦେବେ। ଦ୍ୟାଟ୍ ଇଜ୍ ୱାଇ ଆଜ୍ ୟୁ ସେଇଂ କି ଦିସ୍ ଇଜ୍ ଗୁଡ୍ ନ୍ୟୁଜ୍, ଦିସ୍ ଇଜ୍ ଗୁଡ୍ ନ୍ୟୁଜ୍। ସୋ ଦିସ୍ ଇଜ୍ ନଟ୍ ସମଥିଙ୍ଗ ୟୁ ନୋ ରିଲିଜିଅନ୍, ଏହା ଧର୍ମ ନୁହଁ, ଇଟ୍ସ ଏ ନ୍ୟୁଜ୍ ଫର୍ ଏଭ୍ରି ୱାନ୍, ସମସ୍ତଙ୍କ ପାଇଁ ଖୁସି ଖବରଟା ସମସ୍ତେ ଶୁଣିବା ଦରକାର।
ସମୟ ଶୁଣିବା ଦରକାର ଯେ କ'ଣ ହେଇଛି ଏ ଯୀଶୁଖ୍ରୀଷ୍ଟ ଯେଉଁ କୃଷିରେ କୁଷାରପିତ ହେଲେ କାହିଁକି ହେଲେ ଆମେ ଯେଉଁଟା ଆଜି ଡିସ୍କସନ୍ କରୁଛେ ଏଇଥିପାଇଁ ତେଣୁକରି ଏଇ ଖବରଟାକୁ ସମସ୍ତେ ଜାଣିବାକୁ ପଡ଼ିବ ସାର୍ ଆପଣ ଯେଉଁ ବାରମ୍ବାର ଗୋଟେ ୱାର୍ଡ କରୁଛନ୍ତି ସମସ୍ତଙ୍କ ପାଇଁ ତ ଏମିତି ବହୁତ ଜଣ ଆମେ ଭାବୁ କି ଯୀଶୁଖ୍ରୀଷ୍ଟ ମେ ବି କିଛି ସ୍ପେସିଫିକ୍ କମ୍ୟୁନିଟି ପାଇଁ ଅଛନ୍ତି ତ ଆପଣ କ'ଣ କହିବାକୁ ଚାହିଁବେ ସାର୍ ନା ତେଣୁକରି ମୁଁ ବାରମ୍ବାର କହୁଛି ଇଜ୍ ନଟ୍ ସେ ଗୋଟେ ପର୍ଟିକୁଲାର କମ୍ୟୁନିଟି ପାଇଁ ନୁହଁ ପର୍ଟିକୁଲାର ଗୋଟେ ଜାତି କି ଗୋଷ୍ଠୀ କି ଭାଷାବାଦୀ ପାଇଁ ନୁହଁ ବାଇବେଲ ଆପଣ ଦେଖିବେ ଆପଣ ଲେଖା ହେଇଛି ସେ ସମୁଦାୟ ଜଗତ ପାଇଁ ସେ ପାପର ପ୍ରାଶ୍ଚିତ ଅଟନ୍ତି ମାନେ ପୃଥିବୀର ସମସ୍ତ ଲୋକଙ୍କ ପାଇଁ ସେ ଗୋଟିଏ ବଳି ଦେଲେ ଗୋଟିଏ ବଳି ତେଣୁକରି ବାଇବଲରେ ଆପଣ ଦେଖିବେ ଆଉ ପଶୁ ବଳି ପ୍ରଥା ନାହିଁ ଆଉ କାରଣ ସବୁଠୁ ଶ୍ରେଷ୍ଠ ବଳି ଯେତେବେଳେ ସେହି ସମୟରେ ଯଦି ବଳି ଦିଆହେଉଥିଲା ପଶୁ ବଳି ହେଉଥିଲା ତ ପଶୁ କାଣି ସେମାନେ ରଖୁଥିଲେ ଚାରିଦିନ ରଖୁଥିଲେ ଏବଂ ପଶୁର ଏମିତିଆ ପଶୁକୁ ବଳି ଦେବ ଯେଉଁ ପଶୁ ପାଖରେ କୌଣସି ଖୁଣ ନଥିବ ପୁରା ନିଖୁନ୍ତ ମାନେ ସିଏ ଛୋଟା ନଥିବ କୌଣସି ଘା ହେଇନଥିବ ଏମିତି ପଶୁ ନାହିଁ ଏକ ବର୍ଷର ପଶୁ ଏବଂ ବହୁତ ମାନେ ହେଣ୍ଡସମ୍ ତ କହିବେନି କ'ଣ ସୁସ୍ଥସବଳ ଥିବ ତା'ର କୌଣସି ଖୁଣ ନଥିବ ତ ସେହି ପ୍ରକାର ନିଖୁନ୍ତ ପଶୁକୁ ସେମାନେ ବଳି ଦେଉଥିଲେ ତ ଆପଣ ଦେଖିବେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ନିଖୁନ୍ତ ଅଟନ୍ତି ତାଙ୍କ ପାଖରେ କୌଣସି ଖୁଣ ନାହିଁ ଯୀଶୁଖ୍ରୀଷ୍ଟଙ୍କ ପାଖରେ କୌଣସି ପାପ ବି ନାହିଁ କିଛି ନାହିଁ ତାଙ୍କ ପାଖରେ ହି ଇଜ୍ ଟୋଟାଲି ସିନ୍ଲେସ୍ ସମ୍ପୂର୍ଣ୍ଣ ନିଷ୍ପାପୀ ଅଟନ୍ତି ଯୀଶୁଖ୍ରୀଷ୍ଟ ଏ ଯେଉଁ ନିଷ୍ପାପୀ ଯୀଶୁଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କ ଭଳିଆ ଆଉ ନିଷ୍ପାପୀ କେହି ନାହାନ୍ତି ହେଇପାରିବେ ମଣିଷ ମାତ୍ର ହିଁ ପାପୀ ତେଣୁ ପୃଥିବୀ ଯଦି କେହି ଯଦି କୌଣସି ବ୍ୟକ୍ତି ଯଦି ପାପ ଜମା କରିନି ସିଏ ହେଲେ ପ୍ରଭୁ ଯୀଶୁ ନଟ୍ ଏ ସିଙ୍ଗଲ୍ ସିନ୍ ତେଣୁ ସାରା ପୃଥିବୀର ଏକମାତ୍ର ନିଷ୍ପାପୀ ବ୍ୟକ୍ତି ହେଲେ ପ୍ରଭୁ ଯୀଶୁ ଭାବନ୍ତୁ ସାରା ୱାର୍ଲଡ଼ରେ ଆପଣ ଇତିହାସ ଦେଖୁନାହାନ୍ତି ଆପଣ ଇତିହାସ ଦେଖିବେ ଯାହା ସବୁ ପଢ଼ନ୍ତୁ ଯେତେ ଯେକୌଣସି ପୁସ୍ତକ ଅଛି ସେକୁଲାର ପୁସ୍ତକ କୁହନ୍ତୁ ରିଲିଜିୟସ୍ ପୁସ୍ତକ କୁହନ୍ତୁ କେଉଁ ପୁସ୍ତକରେ ଗୋଟେ ନିଷ୍ପାପୀ ବ୍ୟକ୍ତି ଅଛି କି ନାହିଁ କେବଳ ନିଷ୍ପାପୀ ବ୍ୟକ୍ତି ଗୋଟିଏ ମାତ୍ର ଯୀଶୁଖ୍ରୀଷ୍ଟ ତେଣୁ ସେ ଗୋଟିଏ ନିଷ୍ପାପୀ ଯୀଶୁଖ୍ରୀଷ୍ଟ ସାରା ୱାର୍ଲଡ଼ ପାଇଁ ସାରା ପୃଥିବୀ ପାଇଁ ସେ ନିଜକୁ ମାନେ ବଳି ରୂପେ ପ୍ରାୟଶ୍ଚିତ କରୁଛନ୍ତି ତ ଇଟ୍ ଇଜ୍ ନଟ୍ ଫର୍ ଓନ୍ଲି ପର୍ଟିକୁଲାର କମ୍ୟୁନିଟି କୌଣସି ଗୋଟିଏ କମ୍ୟୁନିଟି ପାଇଁ ନୁହେଁ ଏଇଟା ଫର୍ ଦ ହୋଲ୍ ୱାର୍ଲଡ଼ ସମୁଦାୟ ଜଗତ ପାଇଁ ସାର୍ ଆଉ ଗୋଟେ ପ୍ରଶ୍ନ ଯେମିତି ଆମେ ଶୁଣିଅଛୁ ସାର୍ କି ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ଆସିଥିଲେ ସୋ ଇଭେନ୍ ହିଜ୍ ଡେଥ୍ ଇଜ୍ ଭ୍ୟାଲିଡ୍ ଟିଲ୍ ନାଓ ଟିଲ୍ ଡେଟ୍ ୟେସ୍ ୟେସ୍ ଯେମିତି କହୁଥିଲି ସେ ଗୋଟିଏ ବଳି ଯେଉଁ ଦେଲେ ସେ ଗୋଟିଏ ବଳି ଅତୀତ ଲୋକ ପାଇଁ ମାନେ ଅତୀତର ସେ ତାଙ୍କ ସମୟରେ ଯେଉଁମାନେ ଥିଲେ ପ୍ଲସ୍ ଆମମାନଙ୍କ ପାଇଁ ଆମେ ଜଣେ ବଞ୍ଚିଛୁ ଆମ ପରେ ଯେଉଁ ପିଢ଼ି ଆସିବେ ତାଙ୍କ ପାଇଁ ସୋ ପାଷ୍ଟ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର୍ ଅତୀତ ବର୍ତ୍ତମାନ ଭବିଷ୍ୟତର ଲୋକମାନଙ୍କ ପାଇଁ ମାନେ ପୃଥିବୀରେ ଯେତେ ମନୁଷ୍ୟ ଆସିବେ ସବୁ ଯେତେ ଲୋକ ଯେକୌଣସି ମନୁଷ୍ୟ ପୃଥିବୀରେ ସୃଷ୍ଟି ହେବ ସେ ତ ପାପ ହିଁ କରିବ ନା ପାପି ହିଁ ମନୁଷ୍ୟ ପାଇଁ ମାନେ ଫର୍ ପିପଲ୍ ଅଫ୍ ଅଲ୍ ଜେନେରେସନ୍ ନଟ୍ ଓନ୍ଲି ଗୋଟେ ପର୍ଟିକୁଲାର ଯୁଗ ପାଇଁ ସବୁ ଯୁଗ ପାଇଁ ଯେତେବେଳେ ପର୍ଯ୍ୟନ୍ତ ପୃଥିବୀରେ ଅଛି ତ ପୃଥିବୀ ତ ଧ୍ୱଂସ ଆମେ କଥା ହେଇଛେ ସବୁ ଜାଗାରେ ଲେଖା ହେଇଛି ତ ପୃଥିବୀ ଧ୍ୱଂସ ହେବା ପରେ ଯେତିକି ମନୁଷ୍ୟମାନେ ଜନ୍ମଗ୍ରହଣ କରିବେ ସମସ୍ତଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଗୋଟିଏ ବଳି ଦେଇଛନ୍ତି ୱାନ୍ ସାକ୍ରିଫାଇସ୍ ମାନେ ଦେଖନ୍ତୁ ଯଦି ଏଇଟା ସମସ୍ତେ ବୁଝିଯିବେ ଆଉ ସାକ୍ରିଫାଇସ୍ ଈଶ୍ୱରଙ୍କୁ ଆଉ କୌଣସି ବଳିଦାନ ଦରକାର ନାହିଁ ତାହେଲେ ଭାବନ୍ତୁ କେତେ ପଶୁ ପକ୍ଷୀ ରଖିବା ପାଇଯିବେ କେତେ କ'ଣ ରଖିବା ଯିବ ଦରକାରୀ ନାହିଁ ଈଶ୍ୱରଙ୍କୁ ବଳି ଦରକାର ସେ ଗୋଟିଏ ବଳି ଈଶ୍ୱର ନିଜେ ବଳି କହିଥିଲେ ବଳି ଦରକାର ମୁଁ ତ ବଳି ଦେଇଦେଲି ତେଣୁ 2000 ବର୍ଷ ପୂର୍ବରୁ ଯଦି ଆପଣ କଥା ଆମେ ଚିନ୍ତା କରିବା 2000 ବର୍ଷ ପୂର୍ବରୁ ବଳି ପ୍ରଥା ବନ୍ଦ ସରକାର ଚେଷ୍ଟା କରୁଛି ସରକାର କେତେ କ'ଣ କରୁଛନ୍ତି ବଳି ପ୍ରଥାକୁ ବନ୍ଦ କରିବା ପାଇଁ କିନ୍ତୁ ସେଇଟା ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ତାକୁ ବନ୍ଦ କରିଛନ୍ତି ସୋ ହି ୱାଜ୍ ସୋ ଆଡ଼ଭାନ୍ସଡ୍ ଇଟ୍ ଇଜ୍ ଆଉ ଗୋଟେ କଥା ଆମ ବାପା ଯେମିତି କହୁଥିଲେ ଆଇ ଜଷ୍ଟ ୱାଣ୍ଟ ଟୁ ଆଡ଼୍ ଇଟ୍ ଯୀଶୁଖ୍ରୀଷ୍ଟ ଯେମିତି ଆମେ କହୁଛୁ ଯେ ନିଷ୍ପାପୀ ଯାହାଠାରେ ପାପର ଲେସ ମାତ୍ର ନଥିଲା କିଛି ତା ପାପ ବି କରିନାହାନ୍ତି ଆପଣ ତାଙ୍କ ଇତିହାସ ପଢ଼ନ୍ତୁ ତାଙ୍କ ବିଷୟରେ ପଢ଼ନ୍ତୁ ଆମେ ଦେଖିବେ ସେ ଜମା ପାପ କରିନାହାନ୍ତି ଯୀଶୁ ନିଷ୍ପାପୀ ପବିତ୍ର ବ୍ୟକ୍ତି ସେ କ'ଣ ଅପବିତ୍ର ସଂସ୍କୃତି ନେଇକି ଆସିବେ କି ନେଭର ତ କେତେ ଲୋକ ଭାବୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ସଂସ୍କୃତି ହେଉଛି ଖରାପ ସଂସ୍କୃତି ହେଲା ଅଶ୍ଳୀଳ ସଂସ୍କୃତି ଭାବନ୍ତି ଏଇଟା ଗୋଟେ ବହୁତ ମାନେ ବିକୃତ କଥା ପବିତ୍ର ବ୍ୟକ୍ତି ଯୀଶୁଖ୍ରୀଷ୍ଟ ପବିତ୍ର ସଂସ୍କୃତି ଆଣିବେ ନା ଅପବିତ୍ର ସଂସ୍କୃତି ଆଣିବେ ସିମ୍ପଲ୍ କଥା ହେଲା ତେଣୁ ଆମେ ବେଳେବେଳେ ଦେଖୁଛୁ ବିଦେଶକୁ ୱେଷ୍ଟର୍ଣ୍ଣକୁ ଦେଖୁଛୁ
कल्चर इज डिफरेंट एंड रिलीजियस फेथ इज डिफरेंट। आम अनेक समय कल्चर को संस्कृति को एवं निजर विश्वास को आम मान कौन कर मिक्स कर दूच ना। जो मैंने प्रकृत प्रभु जीशु को जानते प्रकृत जो मैंने जीशु कृष्ण ग्रहण कर पवित्र हे चिंतार पवित्र हे चालचलन कथा संस्कार सब पवित्र हे ये अलग संस्कृति कितु जो जीशु को जानती ना तो जगतिक भाव संस्कृति रेसर संस्कृति तो गोटे देशर संस्कृति जोटा अच्छी से आम धर्म को मिसे पार बिकज अल कल्चर इज क्रिएटेड बाय मैन प्रत्येक संस्कृति जहाँ अच्छी इट इज लोक मैंने से ही देश स्थान लोक मैंने मनुष्य या कल्चर इज मैन मेड इट्स नॉट गिवन बाय गॉड। सो अनेक लोक कहते भी जे मैंने जो जीशु ख्रीष्ट को जो मैंने विश्वास कर ख्रीटान हेले से संस्कृति भल नुह कहते सचे मिछ कथा जीशु ख्रीष्ट जदि जीशु ख्रीट जदि पवित्र संस्कार संस्कृति के अपवित्र हम इम्पॉसिबल। सो यू भूल धारणा लोक अच्छी मनरे पशिचे मुझे समस्त कह चाहे आपण प्रभु जीशु जो बड़ी आम कौच बड़ी मनुष्य पापर पैसित गोटे पापी गोटे पापी पे मरी पारे राइट तेणु जीशु हेल्ले एकम्र पवित्र पुरुष से ही पापी मानी प्रायश्चित कर जो शिक्षा जीशु दे जो प्रकार कथा से कहते हैं आप कौन मंद विषय पाइबे मत सब कहे जीशु जदि कौन रंग शिक्षा दे थे भूल शिक्षा दे थे आप कहे ये कौन एटा गोटे कह रंग शिक्षा कर बहुत बाबा अच्छा सब इड सड़ सब कहते कि जीशु शिक्षा से पवित्र तो सीठ आप जाने जी गोटे पवित्र पुरुष डेफिनेटली आई से पवित्र अटंती मनुष्य पापर प्रायश्चित करने से पृथ्वी को आसते से जो प्रायश्चित जो जो प्रकार से प्रायश्चित कले जो प्रकार से कृषि कौन कह कृषार्पित है ओके दैट्स मेक्स इट वेरी सिग्निफिकेंट दैट हिज डेथ इज नॉट मृत्यु जो केवल गोटे साधारण मृत्यु ना डिस्कशन कर फॉर द कौन कह पूरा मानव जातिर मुक्ति निम्ते से कृषि कृषार्पित मरी अच्छा तेणुक मृत्यु को सारा वर्ल्ड लोक मैंने पालन करते सर लास्ट क्वेश्चन अछि माने व्यूअर्स बिहाफ रे सर जदि के भी जने मनीष चाहू छी सर जहां भी आपन कहले से जीशु ख्रिस्टंकर क्रूसार्पित हेथिबा जो तो जदि से चाहू छी मुक्ति पाइबा पाइ से केमति पाइ गोटे व्यक्ति जते बेले प्रभु जीशु को विश्वास करे प्रभु जीशु कारण पाप रो प्रायश्चित करचंदी प्रभु जीशु पाखरे पाप क्षमा करिवार अधिकार शक्ति अछि तेणु आपणकर पाप प्रायश्चित को से कौन पापर क्षमा से ही करें कारण से आपणकर पाप को प्रायश्चित कराखे पाप क्षमा कर अधिकार अच्छे पाप क्षमा कर अधिकार क्या पाखे ना जी प्रायश्चित कराखे अच्छे तेणु आपण जदि निजर पापर प्रायश्चित चाहती तेल पापर प्रायश्चित कौन सी क्रियाकर्म द्वारा हुए पापर प्रायश्चित जीशु ठारु क्षमा पाइबा द्वारा से प्रायश्चित कार्य आपरे आसे आपत प्राप्त करती से बलिदान जे देखते से बलिदान आशीर्वाद बलिदान फल हो आप विश्वास करेंगे से बलिदान को विश्वास कले आप मुक्ति पाते क्षमा पाते तेणु आज गोटे व्यक्ति जब चाहे तार पापर प्रायश्चित क्षमा हो जीशु प्रकाश जीशु क्षमा देवे आशा कर विषय आप बुझीपारे आदि आपर कि भी डाउट्स रोचे आप स्क्रीन रे डिस्प्ले होता नंबर में आमको कंटाक्ट करें कि व्हाट्सअप करें आजपाई रोची नमस्कार।